ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଆଗରେ ସତ୍ୟବାଣୀ କଥା କହୁଛି। ପିତାମାତାଙ୍କ ଆଖିରେ ଦୁଇଥର ଲୁହ ଆସିଥାଏ, ଯେବେ ଝିଅ ଶାଶୁଘର ଚାଲିଯାଏ, ଯେବେ ପୁଅ ମୁହଁ ମୋଡ଼ି ଦେଇଥାଏ। କିନ୍ତୁ ଲୋକଙ୍କ ନିନ୍ଦାଙ୍କ ଭୟଙ୍କ ଭରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲାଜରୁ ନୁହେଁ, ସାହସରୁ ହିଁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯାହା ବି ଅଛି, ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦିନ ସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟ ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ଅଧିକ ଥକିଯାଏ ବନ୍ଧୁ। ତ ଦର୍ଶକ ବନ୍ଧୁ, ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମ ଫଳ ମଧ୍ୟ ଖରାପ ହିଁ ପାଇବା। ତ ଦର୍ଶକ ବନ୍ଧୁ, ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ତ ଏଥିରୁ ଆମେ ମନରେ ନ ରଖ ଛନ୍ଦ କି କପଟ, ରଖ ଦୟା, କ୍ଷମା ଭାବ, ସ୍ନେହ, ଶ୍ରଦ୍ଧା, ପ୍ରେମ ହୃଦୟରେ ଭର, ସୁନ୍ଦର ଲାଗିବ ଭବ ଏ ଜୀବନ। ତେଣୁ ଦର୍ଶକ ବନ୍ଧୁ, ସମ୍ପତ୍ତିର ଉତ୍ତରାଧିକାରୀ ଅନେକ ଥାଇପାରନ୍ତି, କିନ୍ତୁ ଆମ କର୍ମର ଉତ୍ତରାଧିକାରୀ ଆମେ ନିଜେ। ମହୁ ପରି ମିଠା କଥାବାର୍ତ୍ତା କରୁଥିବା ଲୋକ ବେଳେବେଳେ ମହୁମାଛି ପରି ଆଘାତ ମଧ୍ୟ ଦେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ସର୍ବଦା ନିଜ ଚଏସ୍ର ଜୀବନ ମିଳିବ ନାହିଁ। ଯାହା ମିଳୁଛି, ବାସ୍ ତାକୁ ହିଁ ଚଏସ୍ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓଟି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏ ଦୁନିଆରେ ଏକମାତ୍ର ନିରପେକ୍ଷ ଜନ୍ମ କରିଥିବା ମା ଅଟେ। ସେ ହିଁ କେବଳ ସର୍ବଦା ନିଜ ପିଲାମାନଙ୍କ ପାଇଁ ବ୍ୟାକୁଳ ରହିଥାଏ। ବିନିମୟରେ ସେ କିଛି ଆଶା କରନ୍ତି ନାହିଁ, କିନ୍ତୁ ସେ ପିଲାଦିନେ ବଡ଼ ହୋଇ ସେ ମାଆକୁ ଆଘାତ ଦେବା ପାଇଁ ପଛାଏ ନାହିଁ। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ କିଛି କହିବାକୁ ଚାହୁଁଛି ବନ୍ଧୁ, ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ଜଣାପଡ଼ିଥାଏ। ଅମ୍ଳଜାନ ସବୁଦିନ ମାଗଣାରେ ମିଳିଯାଏ, ତେଣୁ କେହି ତା'ର ମୂଲ୍ୟ ବୁଝନ୍ତି ନାହିଁ। ଯେତେବେଳେ ଡାକ୍ତରଖାନାରେ ଅମ୍ଳଜାନ ମହଙ୍ଗାରେ ମିଳିଥାଏ, ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ ଦର୍ଶକ ବନ୍ଧୁ। ତେଣୁ ଏଇ ସେ କେମିତି ଲାଗୁଛି ଏଇ ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।